ହେ ଏଭ୍ରିୱାନ୍, ମୁଁ ତନୁଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍। ଆଜି ଆମେ ଦୁଇଟା ବାହାରି ପଡ଼ିଥିଲୁ ହାତୀବାରି ଡ୍ୟାମ୍ ବୁଲିବା ପାଇଁ, ସେଟା ବି ପୁଣି ବସ୍ରେ। ଯେହେତୁ ଚାଲିକି ଆସିଥିଲୁ, ତ ଆମକୁ ବହୁତ ସାରା ଗରମ ଲାଗୁଥିଲା, ପୁରା ଝାଳରେ ଗାଧେଇ ସମୟ ବସ୍ରେ ସଫର କରି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ହାତୀବାରି ଡ୍ୟାମ୍। ପରେ ଆମକୁ ନେବା ପାଇଁ ଆସିଥିଲେ ଏଇ ପ୍ରାଣୀ, କାହିଁକି ନା ତାଙ୍କ ଘରେ ବି ହାତୀବାରି ଆଉ ଆମେ ଯେବେ ବି ଆସୁ, ତାଙ୍କ ଘରକୁ ନିହାତି ଯାଉ। ଟିକେ ରେଷ୍ଟ ନେଇକି ଆମେ ମାନେ ପଳେଇଥିଲୁ ହାତୀବାରି ଡ୍ୟାମ୍। ଏଇଟା ଥିଲା ତାଙ୍କର ଏଣ୍ଟ୍ରି ଗେଟ୍, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଏଇଟା ସେତେବେଳେ ହେଇନଥିଲା। ଏଇଟା ଡ୍ୟାମ୍ ର ଗୋଟେ ସାଇଡ୍ ରେ ବନା ହେଇଥିଲା ଆଉ ଏଇଠୁ ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ। ସେପଟେ ବୁଲାବୁଲି କରି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ତଳ ଆଡେ ବୁଲିବା ପାଇଁ। ଆଡେ ହ୍ୱାଇଟ୍ କଲର ର ବସ୍ତା ଦିଆ ହେଇଥିଲା, ତ ଏମିତି ଲାଗୁଥିଲା ଜନ୍ନତକୁ ପଳେଇ ଆସିଛୁ। ସବୁଆଡେ ବୁଲାବୁଲି କରି ସାରିଲା ପରେ ଆମେ ମାନେ ପଳେଇ ଆସିଲୁ ଟିକେ ଡ୍ୟାମ୍ କୁ ବୁଲିବା ପାଇଁ। ପତଳା ହବାର ଏଇଟା ଗୋଟେ ବହୁତ ବଡ ଫାଇଦା କି ଆପଣ ମାନେ ଯୋଉଠି ବି ଯିବେ, ସାଙ୍ଗେ ସାଙ୍ଗେ ଗଳିଯିବେ। ଆପଣଙ୍କୁ କିଛି ଷ୍ଟ୍ରଗଲ କରିବା ପାଇଁ ପଡିବନି। ମାନେ ପତଳା ଅଛନ୍ତି, ସେମାନେ ଜମା ବି ବିଲକୁଲ ବି ଦୁଃଖ କରନ୍ତୁନି, କାହିଁକି ନା ପତଳା ହବାର ଆମର ଏଇଟା ଗୋଟେ ବଡ ବା ଟାଇମ୍ରେ ମହାରାଣୀ ଆମକୁ ଏତେ ସାରା ଖାଇବା ଖୁଆଇ ଦେଇଥିଲେ ଯେ ଆମେ ଜମା ଚାଲିବା ପାଇଁ ଆଉ ପେସେନ୍ସ ହିଁ ନଥିଲା। ଆମ ମାନଙ୍କର ବସ୍ର ଟାଇମ୍ ହେଇଯାଇଥିଲା, ତ ଆମେ ବି ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ। ୟାର ମତେ ଏଇ ଗୁଣଟା ଭାରି ଭଲ ଲାଗେ ଗାଇସ୍। ମାନେ ଯାହା ବି ହେଇଯାଉ, ଫାଷ୍ଟ ଗୋଟେ ଆଇସ୍କ୍ରିମ୍ କିଣିଦବ। ଯେବେ ବି ଦେଖା ହବ, ଆଇସ୍କ୍ରିମ୍ ଗୋଟେ କିଣିଦବ, ତାପରେ ଯାଇକି ଯୋଉ। ଆମେ ତ ହାତୀବାରି ଡ୍ୟାମ୍ ବୁଲି ନେଲୁ। ଆପଣମାନେ ବୁଲିଛନ୍ତି ନା ନାଇଁ, ସେଇଟା ମତେ କମେଣ୍ଟ କରିକି ନିହାତି ଜଣେଇବେ। ଯଦି ବୁଲି ନାହାନ୍ତି, ତାହେଲେ ଥରେ ନିହାତି ଆସନ୍ତୁ ଆମର ହାତୀବାରି ଡ୍ୟାମ୍, ଆପଣଙ୍କୁ ବି ବହୁତ ଭଲ ଲାଗିବ। କିଛି ସମୟ ପରେ ଆମମାନଙ୍କର ବସ୍ ବି ପଳେଇ ଆସିଥିଲା ଆଉ ଇଏ ଆସିଥିଲା ଆମକୁ ଛାଡ଼ିବା ପାଇଁ। ଆଉ ଯେହେତୁ ଆମର ବସ୍ ପଳେଇ ଆସିଥିଲା, ଏବେ ଆମେ ଯାଉଛୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ଟାଟା।